ମୋହର ରଙ୍ଗ ଭିତରେ ଲୁଚିଯାଏ ପରିବାରର ଦୁଃଖ। ଦଣ୍ଡ ନୃତ୍ୟ କରି ପରିବାର ପୋଷନ୍ତି ଷୋଳ ବର୍ଷିଆ ଦ୍ରୌପଦୀ। 75 ବର୍ଷରେ ବି ମୂଲ ଲାଗନ୍ତି ବାପା। ଶେଷ କିସ୍ତି ନ ମିଳିବାରୁ ଘର ଅଧା। ଆବାସ ଯୋଜନାରେ ମହାକେଳାଙ୍କାରୀ। ଦୁଃଖ ନାସିନୀ ଗୋ ସିଂହ ବାହିନୀ ମା ବିପତ୍ତି ପଡ଼ିଛେ ମତେ। ମୁହଁରେ ରଙ୍ଗ ମାଖିଲେ ଭୁଲି ଯାଆନ୍ତି ସବୁକିଛି। ନିଜ ଦୁଃଖ କଷ୍ଟକୁ ମନ ଭିତରେ ଜାପି ରଖି ଦର୍ଶକମାନଙ୍କ ମୁହଁରେ ଫୁଟାନ୍ତି ହସ। ଭିତରେ ଅନେକ ଦୁଃଖ ଏବଂ ପରିବାର ଯନ୍ତ୍ରଣା ଥିଲେ ବି ସେ ସବୁକୁ ଭୁଲିଯାଇ ତାଙ୍କୁ ହସିବାର ଅଭିନୟ କରିବାକୁ ପଡ଼େ। ମୁହଁରେ ରଙ୍ଗର ଆବରଣରେ ତାଙ୍କ ଭିତରେ ଦୁଃଖକୁ ଲୁଚାଇବାକୁ ପଡ଼େ। ଏ ହେଉଛନ୍ତି ବୌଦ୍ଧ ବ୍ଲକ ଖଳିଆପାଲି ପଞ୍ଚାୟତ ଅନ୍ତର୍ଗତ ତାଳପୋଦ ଗ୍ରାମର ମହିଳା ଦଣ୍ଡ ନୃତ୍ୟଶିଳ୍ପୀ ଦ୍ରୌପଦୀ ଜଗଦଳା। ପରିବାର କହିଲେ ନିଜର ଜନ୍ମକଲା 75 ବର୍ଷୀୟ ବୃଦ୍ଧ ବାପାଙ୍କ ସହ ତିନି ଭଉଣୀ। ବୃଦ୍ଧ ବୟସରେ ମଧ୍ୟ ପରର ମୂଲ ଲାଗି ପରିବାର କଷ୍ଟେମଷ୍ଟେ ଚଲାନ୍ତି ବାପା। ଦ୍ରୌପଦୀଙ୍କ ଜନ୍ମ ହେବାର କେଇ ମାସ ପରେ ମା' ରୋଗଗ୍ରସ୍ତ ଅବସ୍ଥାରେ ପଡ଼ି ଅର୍ଥ ଅଭାବରୁ ଆରପାରିକୁ ଚାଲିଗଲେ। ଏହାପରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଲା। ଦ୍ରୌପଦୀଙ୍କ ବୟସ ବର୍ତ୍ତମାନ ମାତ୍ର 16 ବର୍ଷ। ମାଟ୍ରିକ ପାସ୍ ପରେ ଅର୍ଥ ଅଭାବରୁ ଉଚ୍ଚ ଶିକ୍ଷା ପାଇଁ କଲେଜରେ ଆଉ ନାମ ଲେଖାଇ ପାରିଲେନି। ପରିବାର ବୋଝ ମୁଣ୍ଡ ଉପରେ, ତେଣୁ କ'ଣ କରିବେ ଭାବୁଥିଲେ। ଏତିକିବେଳେ ଭଗବାନଙ୍କ କୃପା ଦୃଷ୍ଟି ପଡ଼ିଲା। ସ୍ଥାନୀୟ ମହିଳା ଦଣ୍ଡ ନୃତ୍ୟ ମ୍ୟାନେଜର ଆସି ତାଙ୍କ ବାପାଙ୍କ ସହ କଥାବାର୍ତ୍ତା ହେବା ପରେ ଦଣ୍ଡ ନୃତ୍ୟରେ ଅଭିନୟ କରୁଛନ୍ତି ଦ୍ରୌପଦୀ। ପ୍ରଥମେ ବାଣ୍ଡି ଭୂମିକାରେ ଓ ଏବେ ମା' ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ଦଳରେ ରାଧା ଭୂମିକାରେ ଅଭିନୟ କରୁଛନ୍ତି। ଗୋଟିଏ ପରେ ଗୋଟିଏ ଗୀତ ତାଙ୍କ ସୁମଧୁର କଣ୍ଠରେ ଶୁଣିଲେ ସମସ୍ତଙ୍କୁ ମନମୁଗ୍ଧ କରିଦେବ। ଏତେ କମ୍ ବୟସରୁ ଏଭଳି ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ଦ୍ରୌପଦୀ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ଦଣ୍ଡ ନୃତ୍ୟର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ସୁମଧୁର କଣ୍ଠରେ ଅନେକ ଗୀତ ଗାଇ ଦର୍ଶକଙ୍କୁ ମନମୁଗ୍ଧ କରିପାରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଅନେକ ଗୀତ ସ୍ଥାନ ପାଇଛି। ବୋଲି କେତେ ଡାକୁଛେ ନାଇଁ ଶୁଣୁଛୁ କାଁ ଦେଲୁ ପାସରେ ହେ ମତେ ମଝା ନଦୀ ଆନି ଭସେଇ ଦେଲୁ କେତେ ଡାକୁଛେ କାଁ ଦେଲୁ ପାସରେ ଝି ଗୁଟେ ଯଦି ଭୁଲ କରିଦେଲା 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 ହେ ତୁଇ ମା ହେଇ କେନ୍ତା ନାଇଁ ଶୁଣୁଛୁ ଦେଲୁ ପାସରେ କାଁ ହେଲୁ ଭଗାରି। ମହିଳା ଦଣ୍ଡ ନୃତ୍ୟରେ ଅଭିନୟ କରି ଯାହା ମିଳେ ତାଙ୍କ ପରିବାର ସହ ବାପାଙ୍କ ଔଷଧ ଖର୍ଚ୍ଚ କରନ୍ତି ଦ୍ରୌପଦୀ। ମୋର ବାପାଙ୍କର ଚିନ୍ତା ମୋତେ ବହୁତ ଲାଗ୍ସି, ଆମର ଭଉଣୀମାନଙ୍କର ଚିନ୍ତା ବି ବହୁତ ଲାଗ୍ସି। ହେଲେ କାଁ କରବ, ଦେଖୁଛ ଆମର ଚାଳ ଛପର ଘର, ମୋତେ ପଢ଼ବାକେ ବହୁତ ମନ ଲାଗ୍ସି। ହେଲେ ମୁଁ ଆଡ଼ମିସନ୍ ନାଇଁ କରିପାରିଲି। ମୋର ବାପା ବହୁତ ତାଙ୍କର ବୟସ ହେଇଗଲା ନା, ସେମାନେ ଯାଏସନ୍ ବାହାରକେ କାମ କରି, ମାନେ ବୁଢ଼ା ହେଲେ ବି କାଁ କରବ, ଯାଏସନ୍ ବାହାରକେ କାମ କରି, ପେଟର ଚିନ୍ତା ବହୁତ ଲାଗ୍ସି। ଘର ସରକାର ଦେଇଛେ, ସେ ଘରଟା ଏମିତି କରି ପଡ଼ିଛି, ଆଉ କିଛି ଆମର ଆର କେନ ଆଡ଼ୁ ପଇସା ଗୁଟେ ଇନକମ୍ କରିକିରି ଆଣିକିରି ଆମେ ନାଇଁ କରିପାରବା। ସରକାରକୁ ଦାବି ପଇସା ଦେଲେ ଆମେ ଘର ହତା କରମୁ, ନହେଲେ ବଡ଼ ଅସୁବିଧାରେ ଅଛୁ। ଖୋଲା ଆକାଶ ତଳେ ରୋଷେଇ କରିବା ସହ ଚାଳ ଛପର ଘରେ ଖରା ବର୍ଷା ଶୀତ ଅତି ଦୟନୀୟ ଅବସ୍ଥାରେ ରହନ୍ତି ଅସହାୟ ପରିବାର। ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ଘର ମିଳିଛି, ହେଲେ ଶେଷ କିସ୍ତି ଟଙ୍କା ନ ମିଳିବାରୁ ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି ଘର। ଏସବୁ ଭିତରେ ଦ୍ରୌପଦୀ 10ମ ପାସ୍ କରିଛନ୍ତି। ଆହୁରି ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ପ୍ରତିବନ୍ଧକ ହୋଇଛି, ତେଣୁ ପାଠ ପଢ଼ିପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ଦ୍ରୌପଦୀ ଜଗଦଲା ବୋଲି ଗୋଟେ ତାଳପଦରେ ଥିଲେ ଝିଅଟେ, ସେମାନେ ସ୍କୁଲରୁ ପୁରା ବହୁତ ବଢ଼ିଆ ଗୀତ ଗାଉଥିଲେ। ଆମର ଗାଁ ପାଖଟା ଆମେ ଦେଖିଥିଲୁ ଜାଣିଲୁ, ଆର୍ ତାକେ ଯୋଗାଯୋଗ କଲୁ ତାଙ୍କର ବାପା ଆଉ ତାଙ୍କର ନାନୀମାନଙ୍କୁ, ଆର୍ ତାକୁ କହିକୁହା କରି ଆଣିଲା ପରେ ଏବେ ଆଗ ଫାର୍ଷ୍ଟରେ ସେ ବାଣୀ ରୋଲ୍ରେ ଅଭିନୟ କଲା, ତାପରେ ଯେତେବେଳେ ତାମାନେ ଏକ୍ସପିରିଏନ୍ସ ହେଇଗଲା ରାଧା ରୋଲ୍ରେ ସେ ଅଭିନୟ କରୁଛନ୍।
किंतु बहुत बढ़िया गाउचन परिवार तो दुखी परिवार आज्ञा आर कहमी मुई कि जेनटा कि बापार बस 70 रु 75 हेलान तर उपरे भी दुईटा तीन टा नानी अच्छा तो गरीब परिवार सरकार तरफ किसी भी सहयोग है से घर भी क्लीयर होता तेबे एभली असहाय कलाकार को सरकारी सहायता जोगाइ देबाको साधारण रे दाबी हेउछि बौद्धरु कैमेरा पर्सन देवी प्रसाद को सह सीतागान सिंह को रिपोर्ट अर्गस न्यूज।